ସମ୍ମାନୀୟ ବିଜୁ ଜନତା ଦଳର ସମସ୍ତ ମେମ୍ବର ଓ ସହକର୍ମୀମାନେ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୁଁ ଏଇ ନବୀନ ପଟ୍ଟନାୟକ ଆଦର୍ଶରୁ ଅନୁପ୍ରାଣିତ ହୋଇ ମୁଁ ବିଜେପି ଦଳକୁ ଛାଡ଼ି ମୁଁ ବିଜୁ ଜନତା ଦଳରେ ଯୋଗ ଦେବି ଆଉ ମୁଁ ପଞ୍ଚାୟତର କେମିତି ଆଗକୁ ଉନ୍ନତି ହେବ ସେଥିପାଇଁ ମୁଁ ମଧ୍ୟ ନବୀନ ପଟ୍ଟନାୟକ ଦଳକୁ ମୁଁ କହିବି ମୋତେ କେମିତି କାମ ମିଳିବ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜିର ଏହି ସମ୍ମିଳନୀରେ ମୁଁ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳ ଛାଡ଼ି ବିଜେପି ଚାହୁଁଛି ଆଗକୁ ଯେକୌଣସି ଆମ ଜିଲ୍ଲାରେ କାମ ଆସିବ ମୁଁ ସମସ୍ତଙ୍କ ସହିତ ଯୋଗ ଦେଇକି କାମ କରିବି। ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ମୁଁ ମଳିପଡ଼ା ସରପଞ୍ଚ ଅଭିନନ୍ଦନ ଜଣାଉଛି। ଏଥିରେ ମିଶିଥିବାରୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗଦାନ ଦେଇଛି ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ମାଗୁଛି। ଆଜି ସର୍ଟ ନୋଟିସ୍ରେ ସବୁ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ଫଟୋଗ୍ରାଫର ଭାଇମାନେ ଆସିଥିବାରୁ ମୋର ସଭାପତି ମହୋଦୟ ତୁମକୁ ମୋର ଘନିଷ୍ଠ ପ୍ରଣାମ ଓ ମୋର ଗୁରୁଜନ ମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ମୁଁ ଆମ ପଞ୍ଚାୟତର ଉନ୍ନତି ପାଇଁ ମୁଁ ସେ ଦଳ ଛାଡ଼ି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଆସିକି ଯୋଗ ଦେଇଛି ଆଉ ଜିଲ୍ଲାର ଉପସଭାପତି ମଧ୍ୟ ମୁଁ ଥିଲି ବିଜେଡ଼ିରେ। ମୁଁ ଆସି ଏଠି ଏହି ଖୋର୍ଦ୍ଧା ଜିଲ୍ଲାର ବିଜେଡ଼ିରେ ଉପସଭାପତି ମଧ୍ୟ ମୁଁ ଅଛି ବିଜେପି ରହିବ